ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ମହିଳାମାନଙ୍କ ବଳ ଏବଂ ବିଜୁ ଜନତା ଦଳ ମହିଳାମାନଙ୍କ ସଶକ୍ତିକରଣ କେମିତି କରୁଛି ଆପଣ ଏଇ ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣ ଏଇ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ କିମ୍ବା ଏହା ପରବର୍ତ୍ତୀ ଭିଡ଼ିଓ ଯଦି ଦେଖିବେ ତାହେଲେ ଆପଣ ଜାଣିପାରିବେ କେମିତି ଭ୍ରଷ୍ଟ ଶାସନ କେମିତି ଭ୍ରଷ୍ଟାଚାରୀ ନେତାମାନେ ବିଜୁ ଜନତା ଦଳକୁ ବାଇ ହୁକ୍ ଅର୍ କୁକ୍ ନିର୍ବାଚନକୁ ଜିତିବା ପାଇଁ ଯୋଜନା କରିଛନ୍ତି। ମହିଳାମାନଙ୍କୁ ଯଦି ଏମାନେ ଏତେ କାମ କରିଛନ୍ତି, ମହିଳାମାନଙ୍କର ଯଦି ଏତେ ବିକାଶ କରିଛନ୍ତି, ଏ ଟଙ୍କା ବାଣ୍ଟିବାର କ'ଣ ଆବଶ୍ୟକ ରହିଯାଇଛି ଖାମ ଭିତରେ? ଆଜ୍ଞା, ଆପଣ ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ ବା ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯଦି ଯିବେ ଦେଖିପାରିବେ ତାହେଲେ ସେ କେମିତି ଖାମ ବାଣ୍ଟୁଛନ୍ତି ଏବଂ ଆମ ଭିଡ଼ିଓ ଆମ ପିଲାଙ୍କ ହାତରେ ଧରା ପଡ଼ିଛନ୍ତି, ଏଟା ଆପଣ ଦେଖିପାରିବେ। ସାରଳା ଆସିକି ପହଞ୍ଚିଲେ, ମଙ୍ଗଳା ବିମଳା କମଳା କେହି ପହଞ୍ଚି ନାହାନ୍ତି। କାଇ ଦୁର୍ଗା ଦେବୀ ସିଆଡେ ଗଲେଣି, ଭସାଣି ହେଇଗଲେଣି ବୋଧେ। କ'ଣ ହେଉଛି ଏଠି? ସେ ଖାମରେ କ'ଣ ଅଛି ଦେଖିଲ? ସେ ଖାମ ଖୋଲ, ସେ ଖାମ ଖୋଲୁନ, ଖୋଲ ସେ ଖାମ, ସେ ଖାମ ଖୋଲ ତ ମୁଁ କହୁଛି ପରା, ଖାମ ଖୋଲ। ଠିକ ଅଛି, ଖାମ ଖୋଲ, ସେ ଖାମ ଖୋଲ, କ'ଣ ସେଥିରେ ଅଛି? କେତେ ଟଙ୍କା ଅଛି? କ'ଣ ପାଇଁ 4000 ଦେଇଛନ୍ତି କୁହ, କ'ଣ ପାଇଁ 4000 ଟଙ୍କା ଦେଇଛନ୍ତି ମୋତେ କୁହ। କହୁନ କ'ଣ ପାଇଁ 4000 ଟଙ୍କା ଦେଇଛନ୍ତି? ଲୋକମାନଙ୍କୁ କ'ଣ ଦେଇଛନ୍ତି? 4000 ଟଙ୍କା ସେ ଦୁଇ ଜଣ କୁଆଡ଼େ ଗଲେ? ଯେଉଁ ଲୋକ 4000 ଟଙ୍କା ଦେଲେ ସେ କୁଆଡ଼େ ଗଲେ? କ'ଣ 4000 ଟଙ୍କା ବି ହବ ଏଇ ଇଲେକ୍ସନ ସକାଶେ ନା କ'ଣ ପାଇଁ? ଖୁସିରେ ଦେଇଛନ୍ତି କାହିଁ? ଖୁସିରେ କ'ଣ ଦେଲେ? କ'ଣ ଦିନେ ନାହିଁ କାଳେ ନାହିଁ, ଖୁସିରେ କ'ଣ ଇଲେକ୍ସନ ସକାଶେ ଖୁସିରେ ଦେଲେ? ଆଉ କିଏ ସେ ଘରେ ସବୁ ଅଛନ୍ତି? ହଉ, ସବୁ ଆଇ ଆସିକି ଡାକୁଛି, ଏଠି ସବୁ ଝିଅ ହବ। ହେଲା, ଏଇ ପାଲା ସବୁ ଚାଲିଛି ଏଠି ନା କ'ଣ? ମହିଳା ସମିତି କରିକିରି, ମହିଳା ସମିତି କରିଛୁ, ଏଇ ପାଲା ଚାଲିଛି ଏଠି ଏ ଘରେ। ହଁ, ଲୁଚିଗଲେ କାହିଁ ସବୁ ଯାଇ ତା ଭିତରେ? କାହିଁ ଲୁଚିଗଲେ ସବୁ ତା ଭିତରେ? ହଁ, କାହିଁ ଲୁଚିଗଲେ ତା ଭିତରେ ସବୁ? ସବୁ କ'ଣ ଚାଲିଛି ଏଠି? ବିଜେଡି ପଇସା କ'ଣଟା ହେଉଛି ଏଠି? ଏସବୁ ବିଜେଡି ପଇସା କ'ଣଟା ହେଉଛି? ଚାରି ହଜାର ଟଙ୍କା ନିଅ, ସବୁ ଲୋକ ମହିଳା ସମିତି କ'ଣ ଭୋଟ ଦେବେ? ଶଳା ନବୀନ ପଣ୍ଡା ତ ଯାହା କରିଛି ଶଳା ଛାଡ଼, ଶଳା ଲୋକଙ୍କୁ ଭିକାରୀ କରିସାରିଲାଣି, ପଇସା ଦେଇକି ଭୋଟ କିଣା ହେଉଛି, ପଇସା ଦେଇକି ଭୋଟ କିଣା ହେଉଛି ଏଠି।
ଡାକୁଛି ଆଇଏସିକୁ ସାଙ୍ଗେ ସାଙ୍ଗେ ଡାକୁଛି ଏଇଠିକି।